ଘର ଉପରେ ଚାଳ ଛପର ନାହିଁ, ପଡ଼ିଛି କିଛି ଦଦରା ଜରିପାଲ। ତଳେ ବିପଦ ସଂକୁଳ ଅବସ୍ଥାରେ ବାସ କରୁଛନ୍ତି ପାଞ୍ଚ ପ୍ରାଣୀ କୁଟୁମ୍ବ। ଏ ଦୃଶ୍ୟ ହେଉଛି ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକ ଉପାନ୍ତରେ ଥିବା ଭଲିଆଗୋରା ଗାଁର। ଦୀର୍ଘ 15ରୁ ଅଧିକ ବର୍ଷ ହେବ ଏ ଗାଁରେ ଏଭଳି ଦୟନୀୟ ଅବସ୍ଥାରେ ରହୁଛନ୍ତି ସାବିତ୍ରୀ ମହାପାତ୍ରଙ୍କ ପରିବାର। ସ୍ୱାମୀଙ୍କ ଦେହାନ୍ତ ପରେ ପୁଅ ମନ୍ଦିରରେ ପୂଜାପାଠ କରି ପରିବାର ପ୍ରତିପୋଷଣ କରୁଛନ୍ତି। ଯେତିକି ଟଙ୍କା ପାଉଛନ୍ତି ସେଥିରେ କଷ୍ଟେ ମଷ୍ଟେ ଚଳୁଛି ପରିବାର। ଘର ଖଣ୍ଡେ ପାଇଁ ବାରମ୍ବାର ସରକାରୀ ବାବୁ ଓ ରାଜନେତାଙ୍କୁ ଗୁହାରି କରିଥିଲେ ମଧ୍ୟ କେହି ଶୁଣୁନଥିବା ଅଭିଯୋଗ ହୋଇଛି। ଆମେ ଭଙ୍ଗା ଘରେ ରହିଛୁ, ଆମେ ମାଳିଆ ଲୋକ ମନ୍ଦିର ପୂଜା କରିକି ପଡ଼ିଛୁ ଆଉ ଚଳୁଛୁ ଆଉ, ମୋର କିଛି ଦରକାର ନା, ମୋର ଖାଲି ଘର ଖଣ୍ଡ ଦରକାର। ଗୋଟିଏ ପଟେ ରାଜ୍ୟ ସରକାର ସମସ୍ତଙ୍କ ମୁଣ୍ଡରେ ଛାତ ଘର ନାରା ଦେଉଥିବା ବେଳେ ଆଜି ଆବାସ ଯୋଜନାରୁ ବଞ୍ଚିତ ଯୋଗ୍ୟ ହିତାଧିକାରୀ। କେନ୍ଦ୍ର ଦେଉଥିବା ପ୍ରଧାନମନ୍ତ୍ରୀ ଆବାସ ଯୋଜନାକୁ ରାଜ୍ୟ ସରକାର ଦଳୀୟ ଭିତରେ ବାଣ୍ଟି ଦେଉଥିବାରୁ ଯୋଗ୍ୟ ହିତାଧିକାରୀ ଏଭଳି ଦୁଃଖ ପାଉଥିବା ଅଭିଯୋଗ ହୋଇଛି। ଭୂମିହୀନ ହୋଇଥିବାରୁ ଏ ପରିବାରକୁ ଘର ଯୋଗାଇ ଦେଉନାହାନ୍ତି ପ୍ରଶାସନ। ଏଥିରୁ ସ୍ପଷ୍ଟ ଜଣାପଡ଼ୁଛି ଯେ ସାଧାରଣ ଜନତା କେମିତି ଯୋଜନାରୁ ବଞ୍ଚିତ ହେଉଛନ୍ତି। ଘର ପାଇଁ ଦେଇଥିଲୁ, ଆପ୍ଲାଏ କରିଥିଲୁ, ଆମର ଘର ଆସିଲା ନାହିଁ। ଆରେ ଆମେ 15-17 ବର୍ଷ ହେଲାଣି ରହିଛୁ, ଆରେ ଆମେ ମନ୍ଦିର ପୂଜା କରିକି ଚଳୁଛୁ, ଶାଶୁ ଏ ଗାଁ ଯାଇକି ଆମକୁ ଆଣିକି ଆମେ ଚଳୁଛୁ, ଜାଣିକି ଦେଉଛନ୍ତି ଯେ ଆମର ପିଲା ଛୁଆ ତିନିଟା, ଆଉ ସେ ପିଲାମାନେ ଆମେ ଏମିତି ଭଙ୍ଗା ଘରେ ରହିଛୁ। ବର୍ଷା ଦିନରେ ବହୁତ ଗଳୁଛି ପାଣି, ଅସୁବିଧା ହେଉଛି, ହେଲେ ଆମେ ସେ ପାଲ ପୁଲା ଖଣ୍ଡେ ମାଗିଲେ ବି ନାହିଁ ଦେବାକୁ, ଆଉ କିଛି ନାହିଁ, ହଁ ଘର ନାହିଁ, ଆରେ ଆମେ ଏମିତି ହଇରାଣ ହେଉକି ଚଳୁଛୁ। ଆରେ ଏଇ ଗରିବ ଆମ ଅଞ୍ଚଳରେ ଯେମିତି ଏତେ କଷ୍ଟକର ଗରିବ ନ ରୁହନ୍ତୁ, ଏ କଷ୍ଟକୁ ଯେମିତି ସରକାର ଟିକେ ତାଙ୍କ ଅଭିଯୋଗଟା ଶୁଣନ୍ତୁ, ଆଉ ଏମାନଙ୍କୁ ଗୋଟେ ଭଲ ପକ୍କା ଘରଟେ ଯଦି ସରକାର ତରଫରୁ ମିଳନ୍ତା ତାହେଲେ ଏମାନେ ଖୁସିରେ ଜୀବନଯାପନ ବାସ କରିବେ। ଏହି ଗ୍ରାମରେ ଏମାନେ 15 ବର୍ଷରୁ ଉର୍ଦ୍ଧ୍ୱ ସମୟ ହେବ ସ୍ଥାୟୀ ବାସିନ୍ଦା ହିସାବରେ ରହିଥିଲେ ମଧ୍ୟ ଏମାନଙ୍କୁ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ମିଳିନି ଘର, ଯାହାଫଳରେ ଖରା ବର୍ଷା ଶୀତ ଏହି ଝୁପୁଡ଼ି ଘରରେ କାଟୁଛନ୍ତି ପୁରା ପରିବାର। ବାଲିଆଗୁରାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ନିରଞ୍ଜନଙ୍କ ସହିତ ରାଜେଶ କୁମାର ଠେଲା, ଅର୍ଗସ ନ୍ୟୁଜ। ମନରେ କୋହ ଓ କ୍ରୋଧ, କାହାକୁ ପଚାରିବେ ପ୍ରଶ୍ନ, କିଏ ଦେବ ଉତ୍ତର? ଆପଣଙ୍କ ପ୍ରଶ୍ନର ବେସାଲିସ ମଞ୍ଚ, ପ୍ରଶ୍ନକାଳ ସୋମବାରରୁ ଶୁକ୍ରବାର ରାତି 8:30।